ପୋଲିଓ ଭୂତାଣୁ ଗଳିପଶି ପୁଣି ପହଞ୍ଚିଗଲାଣି ଭାରତରେ। ଆଠ ବର୍ଷ ହେଲା ପୋଲିଓ ମୁକ୍ତ ଘୋଷିତ ଭାରତରେ ପୁଣି ମୁଣ୍ଡ ଟେକିଛି ମାରାତ୍ମକ ପୋଲିଓର ଭୟ। ଶେଷ ଥର ପାଇଁ ପୋଲିଓ ଭୂତାଣୁ ମିଳିଥିଲା 11 ବର୍ଷ ତଳେ 2011ରେ। ପଶ୍ଚିମବଙ୍ଗର ହାଉଡ଼ାରେ ରହୁଥିବା ଗୋଟିଏ ଝିଅ ଦେହରେ ମିଳିଥିଲା ଏହି ଭୂତାଣୁ। ଏବେ 2022ରେ ପୋଲିଓ ଭୂତାଣୁ ପୁନର୍ବାର ଦେଖାଦେଇଛି ସେହି ପଶ୍ଚିମବଙ୍ଗରେ। ଏହା ସ୍ୱାସ୍ଥ୍ୟ ବିଭାଗ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। କୋଲକାତା ମ୍ୟୁନିସିପାଲ କର୍ପୋରେସନ 15 ନମ୍ବର ୱାର୍ଡରେ ଥିବା ମେଟ୍ରୋପ୍ରୁଜ୍ ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳ। ଏଠାକାର ନାଳ ପାଣିରେ ମିଳୁଛି ପୋଲିଓ ଭାଇରସ। ଏହି ଭୂତାଣୁ ଚିହ୍ନଟ ହେବା ମାତ୍ରେ କୋଲକାତାରେ ଅନୁଷ୍ଠିତ ହୋଇଥିଲା ଏକ ଜରୁରୀକାଳୀନ ବୈଠକ। ଏହି ବୈଠକରେ ଯୋଗ ଦେଇଥିଲେ WHO ପ୍ରତିନିଧି। ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା ପିଲାମାନଙ୍କ ଉପରେ ବିଶେଷ ନଜର ରଖିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଏହି ପିଲାମାନେ ପୋଲିଓ ଭୂତାଣୁ ଦ୍ୱାରା ସଂକ୍ରମିତ ହେବାର ସମ୍ଭାବନା ଅଧିକ। ମଳରୁ ଜଳ ଓ ଖାଦ୍ୟ ମାଧ୍ୟମରେ ପୋଲିଓ ଭୂତାଣୁ ସଂକ୍ରମିତ ହୋଇଥାଏ। ତେଣୁ ମେଟ୍ରୋପୁଜ୍ ଅଞ୍ଚଳରେ ବାହାରେ ମଳତ୍ୟାଗକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଏହି ଅଞ୍ଚଳରେ ପୋଲିଓ ଟିକାକରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ସମସ୍ତ ଶିଶୁଙ୍କୁ ଦିଆଯାଉଛି ପୋଲିଓ ବୁନ୍ଦା। ଘରକୁ ଘର ବୁଲି ଲୋକଙ୍କୁ କରାଯାଉଛି ସଚେତନ। ପଲ୍ସ ପୋଲିଓ ଟିକାକରଣ କାର୍ଯ୍ୟକ୍ରମ ଭାରତକୁ ପୋଲିଓ ଭୟରୁ ମୁକ୍ତ କରିପାରିଛି। 2011 ପରେ ଭାରତରେ ଆଉ କେଉଁଠି ପୋଲିଓ ଭୂତାଣୁ ମିଳିନଥିବାରୁ WHO ମାର୍ଚ୍ଚ 27, 2014ରେ ଭାରତକୁ ପୋଲିଓ ମୁକ୍ତ ଦେଶର ମାନ୍ୟତା ପ୍ରଦାନ କରିଥିଲା। କଲିକତାରେ ପୋଲିଓ ଭୂତାଣୁ ମିଳିବା ସହ ଏହି ମାନ୍ୟତା ଏବେ ସଙ୍କଟରେ। ଦେଶର କୋଟି କୋଟି ଶିଶୁଙ୍କ ମୁଣ୍ଡ ଉପରେ ଝୁଲୁଛି ପୋଲିଓ କାରଣରୁ ବିକଳାଙ୍ଗ ହେବାର ଭୟ। ପଶ୍ଚିମବଙ୍ଗ ସୀମାକୁ ଲାଗିଛି ଓଡ଼ିଶା। କଲିକତା ଓ ଓଡ଼ିଶା ମଧ୍ୟରେ ସବୁଦିନ ଲୋକ ଆତଜାତ ହୁଅନ୍ତି। କଲିକତାରୁ ପୋଲିଓ ଭୂତାଣୁ ଓଡ଼ିଶାରେ ଯେ ନ ପହଞ୍ଚିଯିବ କିଏ କହିବ। ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ଏବେଠୁ ସଚେତନ ନହେଲେ ପୋଲିଓ ନେଡ଼ିଗୁଡ଼ ହୁଏତ ଆମ ରାଜ୍ୟରେ ପୁଣିକି ବହିଯିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।